ସାଙ୍ଗମାନେ ଏମିତି ସମୟ ଥିଲା ଯେତେବେଳେ ଛୋଟରୁ ଛୋଟ ପ୍ରଶ୍ନର ଉତ୍ତର ପାଇବା ପାଇଁ ଅନେକ ବହି ପଢ଼ିବାକୁ ପଡ଼ୁଥିଲା। ତେବେ ଯାଇ ସେ ପ୍ରଶ୍ନର ଉତ୍ତର ଆମେମାନେ ପାଇପାରୁଥିଲୁ। କିନ୍ତୁ ଆଜି ସେସବୁ ନାହିଁ। ଛୋଟରୁ ଛୋଟ ପ୍ରଶ୍ନର ଉତ୍ତର ଦୂରତା ମାତ୍ର ଏକ କ୍ଲିକ୍ ଅଟେ। ହଁ ସାଙ୍ଗମାନେ, ମୁଁ କହୁଛି ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍ ବିଷୟରେ। ଗୁଗୁଲ୍ ବହୁତ ଚାଲାକ ଏବଂ ଜ୍ଞାନୀ ଅଟେ। ଆମେ କେତେବେଳେ ଉଠୁଛୁ, କେତେବେଳେ ଅଫିସ୍ ଯାଉଛୁ, ଆପଣ କେଉଁ କେଉଁ ଲୋକମାନଙ୍କ ସହିତ ମିଶୁଛନ୍ତି, ଆପଣ କେଉଁ ଜାଗାକୁ ସବୁଠୁ ବେଶୀ ବୁଲିବାକୁ ପସନ୍ଦ କରନ୍ତି, ଏମିତି ଅନେକ ଜିନିଷର ତଥ୍ୟ ଗୁଗୁଲ୍ ପାଖରେ ଥାଏ। ଛାଡ଼ନ୍ତୁ, ଏଗୁଡ଼ିକ ତ ଏମିତି ଜିନିଷ ଯେଉଁଗୁଡ଼ିକ ଆପଣମାନେ ଜାଣିଛନ୍ତି, କିନ୍ତୁ ଗୁଗୁଲ୍ ଆପଣଙ୍କର ଏମିତି ଅନେକ ଜିନିଷକୁ ଟ୍ରାକ୍ କରୁଥାଏ ଯେଉଁଗୁଡ଼ିକ ଆପଣ ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ଏମିତି କିଛି ଜିନିଷ ଅଛି ଯେଉଁଗୁଡ଼ିକୁ ଗୁଗୁଲ୍ରେ ସର୍ଚ୍ଚ କରିବା କଥା ନୁହଁ। ଆଜି ଆମେ ସେହି ବିଷୟରେ କଥା ହେବା। କେଉଁ ତଥ୍ୟଗୁଡ଼ିକୁ ଆମେ ଗୁଗୁଲ୍ରେ ସର୍ଚ୍ଚ କରିବା କଥା ନୁହଁ, ଆଜି ଆମେ ସେଗୁଡ଼ିକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ କଥାଟି ହେଉଛି ଆତଙ୍କବାଦୀ ବା ସନ୍ତ୍ରାସବାଦୀ ସମ୍ବନ୍ଧିତ ତଥ୍ୟ, ଯେମିତିକି ବୋମା କେମିତି ତିଆରି ହୁଏ, ହତିଆରର ସପ୍ଲାଏ, ଏମିତି ଶବ୍ଦ। ସାଙ୍ଗମାନେ, ଆଜି ସମସ୍ତ ବିଶ୍ୱ ଆତଙ୍କବାଦର ନାଶ କରିବାରେ ଲାଗି ପଡ଼ିଛି ଏବଂ ସମସ୍ତ ଦେଶଗୁଡ଼ିକରେ ସରକାରଙ୍କ ଦ୍ୱାରା ଏମିତି କାନୁନ ଲାଗୁ କରାଯାଇଛି ଯେଉଁଗୁଡ଼ିକ ଏହା ଉପରେ ବହୁତ ଦୃଢ଼ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଯଦି ଆପଣ ଏମିତି କିଛି ପ୍ରକାର ସର୍ଚ୍ଚ ଗୁଗୁଲ୍ରେ କରନ୍ତି, ଆପଣଙ୍କୁ ଅତି ସହଜରେ ଟ୍ରାକ୍ କରି ଧରିହେବ। ଆପଣ ଯଦି ସେସବୁ ଜାଣିବା ପାଇଁ ମଧ୍ୟ ସର୍ଚ୍ଚ କରୁଛନ୍ତି, ତଥାପି ସିକ୍ରେଟ୍ ଏଜେନ୍ସି ଆପଣଙ୍କୁ ଧରିପାରନ୍ତି ଏବଂ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଦ୍ୱିତୀୟ କଥାଟି, ଯାହା ପ୍ରାୟତଃ ଆପଣମାନେ ସମସ୍ତେ କରନ୍ତି ଏବଂ ଦେଖିବାକୁ ଚାହାନ୍ତି, ତା'ର ଉତ୍ତରରେ କ'ଣ ଆସୁଛି, ଯାହା ହେଉଛି ଆପଣଙ୍କର ନାଁ, ଇମେଲ୍ ଆଡ୍ରେସ୍ ବା ନମ୍ବର ବା ଆପଣଙ୍କର ଆଡ୍ରେସ୍। ଆଜିକାଲିର ଦୁନିଆରେ ସବୁଠୁ ଦାମୀ ଜିନିଷ ହେଉଛି ଡାଟା। ବଡ଼ ବଡ଼ କମ୍ପାନୀ ଲୋକମାନଙ୍କର ଡାଟା ନିଜ ପାଖରେ ସେଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସାଙ୍ଗମାନେ, ଏହି ତଥ୍ୟଗୁଡ଼ିକୁ ଆପଣଙ୍କ ବିରୋଧରେ ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ଏହି ପ୍ରକାର ତଥ୍ୟଗୁଡ଼ିକ ଗୁଗୁଲ୍ରେ ସର୍ଚ୍ଚ କରନ୍ତୁ ନାହିଁ। ତୃତୀୟ କଥାଟି, ଲୋକମାନେ ଯେତେବେଳେ ଦେହ ଖରାପ ହୋଇଥାଏ ସର୍ଚ୍ଚ କରନ୍ତି ଏବଂ ତାହା ହେଉଛି ଆପଣଙ୍କ ରୋଗର ଲକ୍ଷଣ, ଯାହାର ପ୍ରାୟତଃ ଉତ୍ତର କ୍ୟାନ୍ସର ଆସେ। ବନ୍ଧୁମାନେ, ଗୁଗୁଲ୍ ହେଉଛି ଏକ ସର୍ଚ୍ଚ ଇଞ୍ଜିନ୍, ଏହା କୌଣସି ଡାକ୍ତର ନୁହେଁ। ଗୁଗୁଲ୍ କେବଳ ସେହି ୱେବସାଇଟ୍ ଗୁଡ଼ିକୁ ଦେଖାଏ ଯାହା ଗୁଗୁଲ୍ର ନଜରରେ ଭଲ। କିନ୍ତୁ ଯେଉଁ ୱେବସାଇଟ୍ ଗୁଡ଼ିକୁ ଆମେ ଭିଜିଟ୍ କରୁ, ସେଗୁଡ଼ିକର କୌଣସି ଗ୍ୟାରେଣ୍ଟି ନଥାଏ। 90% ୱେବସାଇଟ୍ କେବଳ ପଇସା କମାଇବା ପାଇଁ ଭୁଲ ଇନଫର୍ମେସନ୍ ଗୁଡ଼ିକୁ ଦେଖାଏ, ଯେଉଁଗୁଡ଼ିକୁ ପଢ଼ି ଆପଣମାନେ ଡିପ୍ରେସନ୍ ଏବଂ ଏଙ୍ଜାଇଟି ଭଳି ରୋଗରେ ପଡ଼ିବାର ସମ୍ଭାବନା ଥାଏ। ଭଲ ଉପାୟ ହେଉଛି ସରକାରୀ ଡାକ୍ତରଖାନାରେ ବିନା ମୂଲ୍ୟରେ କିମ୍ବା କିଛି ପଇସା ଖର୍ଚ୍ଚ କରି ଡାକ୍ତରଙ୍କୁ ଆପଣଙ୍କ ରୋଗ ଦେଖାନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ। ସାଙ୍ଗମାନେ, 4 ନମ୍ବର ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କିୱାର୍ଡ଼ ହେଉଛି କେମିତି ଭ୍ରୂଣ ହତ୍ୟା କରିବେ। ଏହା ଏକ ସମ୍ବେଦନଶୀଳ ବିଷୟ ଅଟେ। ଏପରି ସର୍ଚ୍ଚ କରିବା ଠାରୁ ଆପଣ ଦୂରରେ ରହିବା ଉଚିତ। ଆମ ଦେଶରେ ଭ୍ରୂଣ ହତ୍ୟା ଏକ ଦଣ୍ଡନୀୟ ଅପରାଧ। 5 ନମ୍ବର ଏବଂ ଶେଷ କଥାଟି ହେଉଛି ଗୁଗୁଲ୍ରେ ଅଶ୍ଳୀଳ ଭିଡ଼ିଓ ସର୍ଚ୍ଚ କରିବା। ଭାରତରେ ଛୋଟ ପିଲାମାନଙ୍କର ଅଶ୍ଳୀଳ ଭିଡ଼ିଓ ଗୁଡ଼ିକୁ ସର୍ଚ୍ଚ କରିବା ଏକ ଦଣ୍ଡନୀୟ ଅପରାଧ ଏବଂ ଯଦି ଆପଣ ଏସବୁ ଗୁଗୁଲ୍ରେ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ସହଜରେ ଟ୍ରେସ୍ କରି ଗିରଫ କରାଯାଇପାରେ। ତେଣୁ ଏହିସବୁ ତଥ୍ୟଗୁଡ଼ିକୁ ଗୁଗୁଲ୍ରେ ସର୍ଚ୍ଚ କରନ୍ତୁ ନାହିଁ, ଯାହା ଆପଣଙ୍କୁ ବିପଦରେ ପକାଇପାରେ। ତେବେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।